ଡିସେମ୍ବର 18 ତାରିଖରେ ଆମର ତରବା ଥାନା ଅନ୍ତର୍ଗତ କଂସରା ଆଉଟପୋଷ୍ଟରେ ଗୋଟିଏ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଉଦ୍ଦେଶ୍ୟ ହେଲା ଯେଉଁମାନେ ଫାର୍ଷ୍ଟ ଟାଇମର ବା ଯେଉଁମାନେ ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେଟ୍ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ। ଆମେ ବହୁତ ଫ୍ରେଣ୍ଡଲି ଆଟ୍ମୋସ୍ଫିୟରରେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ ଏବଂ ପୋଲିସର ସମସ୍ତ ପ୍ରକାର ଆତିଥ୍ୟତା ପ୍ରଦାନ କରି ଆମେ ଲୋକଙ୍କୁ ଆଶା ଦେଉଛୁ ଯେ ବହୁତ ଭଲ ପରିବେଶରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରୁଛୁ। ଆପଣମାନେ ଏହାକୁ ଆସିକି ଉପଭୋଗ କରିବେ। ତା ଛଡ଼ା ଯେଉଁ ମହତଦାନ ରକ୍ତଦାନ ମହତଦାନ ଏହାର ମଧ୍ୟ ଆପଣ ଭାଗିଦାର ହୋଇପାରିବେ। ଏଥିରେ ଆପଣ ସହଯୋଗ କରିବେ ଏବଂ ଯେଉଁ ରକ୍ତ ଆପଣଙ୍କର ଦାନ କରୁଛନ୍ତି ନିଶ୍ଚିତ ଭାବରେ ସେଇଟା ପରୋପକାରରେ ଲାଗିବ, ଅନ୍ୟର ଜୀବନ ବଞ୍ଚେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଆମର ବୁର୍ଲାରୁ ବଲାଙ୍ଗୀରରୁ ମେଡ଼ିକାଲ କଲେଜମାନଙ୍କରୁ ତାଙ୍କର ଟିମ୍ ଆସିବେ। ଏହା ଛଡ଼ା ଆମର ମୁଖ୍ୟ ଡାକ୍ତରଖାନା ସୋନପୁର ତା'ର ଟିମ୍ ବି ଆସିବେ। ଏଣୁ ଆମର ରକ୍ତ ପ୍ରତ୍ୟେକ ଜାଗାରେ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେବ।